వెల్కమ్ టు బౌర కపపిడి. గురు పూర్ణిమారి కణ కరంతి గురుంకు పూజ కరంతి ఆ కణ ହଁ ଆଉ ବା କଣ କରିପାରିବା, ଗୁରୁଙ୍କ ପାଖରେ ସିନା ଜ୍ଞାନ ଅଛି, ସେ ଆମକୁ ଦଉଛନ୍ତି, ଆମେ ଆଉ କଣ ଦେଇପାରିବା ଯେ। ଆଜି ତୁମକୁ ସବୁଠାରୁ ଶ୍ରେଷ୍ଠ ଶିଷ୍ୟ ବିଷୟରେ ଗପଟିଏ କହୁଛି, ଶୁଣ। ମହାଭାରତ ସମୟର କଥା। ଗୁଙ୍ଗବେରପୁର ଗାଁରେ ହିରଣ୍ୟ ଧନୁ ନାମରେ ଜଣେ ସବର ରାଜା ଥିଲେ। ତାଙ୍କର ପୁଅ ଏକଲବ୍ୟ ତାଙ୍କର ଧନୁର୍ବିଦ୍ୟାରେ ରୁଚି ଥିଲା। ସେ ଧନୁର୍ବିଦ୍ୟା ଶିଖିବାକୁ ଚାହୁଁଥିଲେ। ଦିନେ ଏକଲବ୍ୟ ଯାଇ ତାଙ୍କ ବାପାଙ୍କୁ କହିଲେ। ତାଙ୍କ ବାପା କହିଲେ, ଗୁରୁ ଦ୍ରୋଣାଚାର୍ଯ୍ୟ ସବୁଠାରୁ ଶ୍ରେଷ୍ଠ ଗୁରୁ, ସେ ତତେ ଶ୍ରେଷ୍ଠ ଧନୁର୍ଦ୍ଧର କରିପାରିବେ, କିନ୍ତୁ ସେ ରାଜା ଘର ପିଲାମାନଙ୍କୁ ଶିକ୍ଷା ଦିଅନ୍ତି, ତୁ ସବର ପିଲା, ସେ ତତେ ଶିକ୍ଷା ଦେବେ ନାହିଁ। ଦିନେ ଏକଲବ୍ୟ ଜଙ୍ଗଲରେ ବୁଲୁ ବୁଲୁ ଦ୍ରୋଣାଚାର୍ଯ୍ୟଙ୍କୁ ପାଣ୍ଡବଙ୍କୁ ଶିକ୍ଷା ଦେବାର ଦେଖିଲେ। ଏକଲବ୍ୟ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ଧନୁର୍ବିଦ୍ୟା ଶିଖାଇବା ପାଇଁ ଅନୁରୋଧ କଲେ। ଗୁରୁ ଦ୍ରୋଣାଚାର୍ଯ୍ୟ କିନ୍ତୁ ଏକଲବ୍ୟଙ୍କୁ ଧନୁର୍ବିଦ୍ୟା ଶିଖାଇବା ପାଇଁ ମନା କରିଦେଲେ। ସେ କହିଲେ, ମୁଁ କେବଳ କ୍ଷତ୍ରିୟ ରାଜାମାନଙ୍କ ପିଲାଙ୍କୁ ଶିକ୍ଷା ଦିଏ, ସବର ପିଲାକୁ ନୁହେଁ। ଏକଲବ୍ୟ ମନ ଦୁଃଖରେ ସେଠାରୁ ଚାଲିଗଲେ, କିନ୍ତୁ ସେ ହାର ମାନି ନଥିଲେ। ସେ ଜଙ୍ଗଲ ଭିତରେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ମୂର୍ତ୍ତି ତିଆରି କଲେ ଓ ସେ ମୂର୍ତ୍ତିକୁ ଗୁରୁ ମାନି ଅଭ୍ୟାସ ଆରମ୍ଭ କଲେ। ସେ ସଚ୍ଚୋଟ ଭାବରେ ଅଭ୍ୟାସ ଜାରି ରଖିଲେ। ଦିନେ ଗୋଟିଏ କୁକୁର କୁଆଡୁ ଆସି ସେଠାରେ ଭୁକିବାକୁ ଲାଗିଲା। ଏହାଦ୍ୱାରା ଏକଲବ୍ୟଙ୍କର ଏକାଗ୍ରତା ଭଙ୍ଗ ହେଉଥିଲା। ସେ କୁକୁରକୁ ଯେତେ କହିଲେ ଯା ବୋଲି ସେ ଗଲା ନାହିଁ, ତେଣୁ ସେ କୁକୁର ମୁହଁକୁ ସର ମାରି ବନ୍ଦ କରିଦେଲେ, କିନ୍ତୁ କୁକୁରର କୌଣସି କ୍ଷତି ହେଲା ନାହିଁ। କୁକୁରଟି ସେଠାରୁ ପଳାଇଲା। ସେ ଯାଇ ପାଣ୍ଡବ ମାନଙ୍କ ଶିବିରରେ ପହଞ୍ଚିଲା। ଅର୍ଜୁନ କୁକୁରକୁ ଦେଖି କହିଲେ, କିଏ ତତେ କୁଶଳତାର ସହିତ ସର ମାରିଛି ଯେ କୁକୁରର କୌଣସି କ୍ଷତି ହୋଇନାହିଁ, କିନ୍ତୁ ତାର ପାଟି ବନ୍ଦ କରିଦେଇଛି। ଗୁରୁ ଦ୍ରୋଣାଚାର୍ଯ୍ୟ ମଧ୍ୟ କୁକୁରକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଓ କୁକୁରକୁ ପଚାରିଲେ, ତୋର ଏ ଅବସ୍ଥା କିଏ କଲା? କୁକୁରଟି ଏକଲବ୍ୟ ପାଖକୁ ଦୌଡ଼ିଗଲା। ପାଣ୍ଡବ ଓ ଗୁରୁ ଦ୍ରୋଣାଚାର୍ଯ୍ୟ ମଧ୍ୟ ସେଠାରେ ଯାଇ ପହଞ୍ଚିଲେ। ଏକଲବ୍ୟକୁ ଦେଖି ଦ୍ରୋଣାଚାର୍ଯ୍ୟଙ୍କର ମନେ ପଡ଼ିଗଲା ଯେ ଦିନେ ଏହି ସବର ପିଲା ଧନୁର୍ବିଦ୍ୟା ଶିଖିବାକୁ ଆସିଥିଲା। ଗୁରୁ ଦ୍ରୋଣାଚାର୍ଯ୍ୟ ଏକଲବ୍ୟକୁ ପଚାରିଲେ, ତୋର ଗୁରୁ କିଏ? ଏକଲବ୍ୟ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ମୂର୍ତ୍ତିକୁ ଦେଖାଇଲେ ଓ କହିଲେ, ମୁଁ ଆପଣଙ୍କ ଠାରୁ ହିଁ ଧନୁର୍ବିଦ୍ୟା ଶିଖିଛି, ଆପଣ ହିଁ ମୋର ଗୁରୁ। ଗୁରୁ ଦ୍ରୋଣାଚାର୍ଯ୍ୟ ଭାବ ବିହ୍ୱଳ ହୋଇଯାଇଥିଲେ। ଅର୍ଜୁନ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ କହିଲେ, ଆପଣ ତ ମୋତେ ଶ୍ରେଷ୍ଠ ଧନୁର୍ଦ୍ଧର କରିବା ପାଇଁ କଥା ଦେଇଥିଲେ, କିନ୍ତୁ ଆପଣ ଏକଲବ୍ୟକୁ ମୋ ଠାରୁ ଅଧିକ ପାରଙ୍ଗମ କରିଦେଇଛନ୍ତି। ଗୁରୁ ଦ୍ରୋଣଙ୍କର ପୁରୁଣା କଥା ମନେ ପଡ଼ିଲା। ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ପିଲାବେଳେ ଜଣେ ରାଜା ଘର ସାଙ୍ଗ ଥିଲା, ସେ ହେଲେ ଦ୍ରୁପଦ। ସେ ତାଙ୍କୁ ପ୍ରତିଜ୍ଞା କରିଥିଲେ ଯେ ସେ ସବୁଦିନ ତାଙ୍କ ସାଙ୍ଗ ହୋଇ ରହିବେ, କିନ୍ତୁ ଦ୍ରୁପଦ ରାଜା ହେଲା ପରେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ଭୁଲିଗଲେ।
ସେତେବେଳେ ଗୁରୁ ଦ୍ରୋଣ ଗରିବ ଥିଲେ। ସେ ତାଙ୍କ ସାଙ୍ଗ ଦ୍ରୁପଦ ପାଖକୁ ଗଲେ, କହିଲେ, ତୁ ତ ପ୍ରତିଜ୍ଞା କରିଥିଲୁ ଯେ ସବୁଦିନେ ମୋ ସାଙ୍ଗେ ସାଙ୍ଗ ହେବୁ। ରାଜା ଦ୍ରୁପଦ କହିଲେ, ତୁ ଗୋଟିଏ ଗରିବ ବ୍ରାହ୍ମଣ ହୋଇ ରାଜା ସାଙ୍ଗରେ ସାଙ୍ଗ ହବା ପାଇଁ ସ୍ୱପ୍ନ ଦେଖୁଛୁ। ଗୁରୁ ଦ୍ରୋଣ ରାଗିଗଲେ, କହିଲେ, ମୁଁ ଶପଥ ନେଉଛି ଯେ ମୁଁ ତୁମ ରାଜ୍ୟକୁ ଛାରଖାର କରିଦେବି। ଏହି କଥା ଦିନେ ଗୁରୁ ଦ୍ରୋଣାଚାର୍ଯ୍ୟ ପାଣ୍ଡବଙ୍କୁ ଶିକ୍ଷା ଦେଲା ବେଳେ କହୁଥିଲେ। ସେତେବେଳେ ଅର୍ଜୁନ କହିଲେ, ସେ ଦ୍ରୁପଦ ରାଜାଙ୍କୁ ବନ୍ଦୀ କରି ଗୁରୁଙ୍କ ପାଦ ତଳକୁ ଆଣିବେ, ଏବଂ ଗୁରୁ ଦ୍ରୋଣାଚାର୍ଯ୍ୟ କଥା ଦେଇଥିଲେ ଯେ ସେ ଅର୍ଜୁନଙ୍କୁ ଶ୍ରେଷ୍ଠ ଧନୁର୍ଦ୍ଧର କରିବେ। ଗୁରୁ ଦ୍ରୋଣ ବଚନବଦ୍ଧ ଥିବାରୁ ଧର୍ମ ସଙ୍କଟରେ ପଡ଼ିଗଲେ। କଣ କରିବେ, ଗୁରୁ ଦ୍ରୋଣ ଏକଲବ୍ୟଙ୍କୁ ଆଶୀର୍ବାଦ ଦେଲେ ଓ କହିଲେ, ତୁମେ ଯେତେବେଳେ ମତେ ଗୁରୁ ବୋଲି ମାନିଛ, ତେବେ ମତେ ଗୁରୁ ଦକ୍ଷିଣା କଣ ଦେବ? ଏକଲବ୍ୟ କହିଲେ, ଆପଣ ଯାହା ମାଗିବେ ମୁଁ ଦେବି। ଗୁରୁ ଦ୍ରୋଣ କହିଲେ, ଠିକ୍ ଅଛି, ମତେ ତୁମ ଡାହାଣ ହାତର ବୁଢ଼ା ଆଙ୍ଗୁଠି ଦିଅ। ଏକଲବ୍ୟ ସଙ୍ଗେ ସଙ୍ଗେ ନିଜ ବୁଢ଼ା ଆଙ୍ଗୁଠି କାଟି ଗୁରୁ ଦକ୍ଷିଣା ଦେଇଦେଲେ। ସମସ୍ତେ ଭାବିଲେ, ବିନା ବୁଢ଼ା ଆଙ୍ଗୁଠିରେ ଏକଲବ୍ୟ ଆଉ ସର ମାରି ପାରିବେ ନାହିଁ। କିନ୍ତୁ ଏକଲବ୍ୟ ତାଙ୍କର ବିଶି ଆଙ୍ଗୁଠି ଓ ମଝି ଆଙ୍ଗୁଠି ଦ୍ୱାରା ସର ମାରିଲେ। ସେ ଏକାଗ୍ରତାର ସହିତ ଅଭ୍ୟାସ କଲେ ଓ ଜଣେ ଶ୍ରେଷ୍ଠ ଧନୁର୍ଦ୍ଧର ହେଲେ। ଏବେ ମଧ୍ୟ ଯେଉଁ ଆର୍ଚେରୀ କମ୍ପିଟିସନ ହଉଛି, ସେଥିରେ ମଧ୍ୟ ବୁଢ଼ା ଆଙ୍ଗୁଠି ବ୍ୟବହାର ହେଉନାହିଁ। ତାହେଲେ ଆମେ ଏକଲବ୍ୟଙ୍କୁ ଆଧୁନିକ ଧନୁର୍ବିଦ୍ୟାର ଜନକ ବୋଲି କହିପାରିବା। ଗୁରୁ ଯାହା କହିବେ ଠିକ, ଗୁରୁଙ୍କୁ ଉଚିତ ସମ୍ମାନ ଦେଲେ ଆମେ ଜୀବନରେ କେବେ ହେଲେ ହାରିଯିବା ନାହିଁ। ପୁରା ଠିକ, ନିଜର ପରିସ୍ଥିତିକୁ ପଛରେ ପକାଇ ଏକାଗ୍ରତା ଓ ଗୁରୁଙ୍କ ଆଶୀର୍ବାଦ ସହିତ ଆଗକୁ ମାଡି ଚାଲ। କଣ ବୁଝିଲ? ଏହିପରି ଓଡ଼ିଆ ପୁରାଣ କଥା ଜାଣିବା ପାଇଁ ଆମ ବୋଉର ଗପ ପିଢି ନିଶ୍ଚୟ ଦେଖନ୍ତୁ। ଆମକୁ ସାହାଯ୍ୟ କରିବା ପାଇଁ ଚାହୁଁଥିଲେ ଜଏନ୍ ବଟନରେ କ୍ଲିକ୍ କରି ବୋଉର ଗପ ପିଢି ମେମ୍ବର ହୁଅନ୍ତୁ। ଦେଖିବାକୁ ଭୁଲିବେନି ସବୁ ରବିବାର ସକାଳ 10:00 ବେଳେ ମୋ ବୋଉର ଗପ ପିଢି। ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ। ଗପ